ଦେଖେଇବୁ ଆମେ ମାନେ ଅଡିଟ୍ କରିବେ ଆପଣମାନେ, କାହିଁକି ନା ଆପଣମାନେ ହିଁ ଜନତା। ନମସ୍କାର, ମୁଁ ସତରୂପା ସାମନ୍ତରାୟ ଜନ ଅଡିଟ୍କୁ ସ୍ୱାଗତ କରୁଛି। ବାଲେଶ୍ୱର ପରେ ପୁଣି ଥରେ ଆମେ ଭଦ୍ରକ ଜିଲ୍ଲାକୁ ଆସିଛୁ ଏବଂ ଭଦ୍ରକ ଜିଲ୍ଲାର ଆମେ ଅଛୁ ବର୍ତ୍ତମାନ ବାସୁଦେବପୁର ବ୍ଲକର ବାଲିମୁଣ୍ଡା ପଞ୍ଚାୟତର ନନ୍ଦପାଟଣା ଗାଁରେ। ବାଲେଶ୍ୱର ଏବଂ ଭଦ୍ରକକୁ ସଂଯୋଗ କରୁଥିବା ଯେଉଁ ଷ୍ଟେଟ୍ ହାଇୱେ ରହିଛି, ଷ୍ଟେଟ୍ ହାଇୱେରୁ ଟିକେ ଭିତରକୁ ଆସିଲେ ଏ ଗାଁଟି ରହିଛି। ଆମେ ଗାଁର କଥା ଅନେକ ଶୁଣିଥିଲୁ, କାହିଁକି ନା ଏ ଗାଁର ଲୋକେ ଖାସ କରି ବିଶେଷ କରି ଚାଷ ଉପରେ ଏମାନଙ୍କର ଜୀବନ ଜୀବିକା ରହିଥାଏ ଏବଂ ଚାଷ ଛଡ଼ା ଏମାନେ ଏଠି କେମିତି ବଞ୍ଚନ୍ତି, ଆଉ ଏଠାକାର ଲୋକଙ୍କର ଜୀବନଶୈଳୀ କ'ଣ, ଆଉ କ'ଣ ସେମାନଙ୍କ ପାଖରେ ଅସୁବିଧା ରହିଛି, ସେମାନେ କେବେ ଅସୁବିଧାକୁ ସମ୍ମୁଖୀନ କରିଛନ୍ତି ନା ନାହିଁ, ଏସବୁ ଜିନିଷକୁ ଆମେ ଆଜି ପରଖିବା ଆମର ଏଇ ଅଧ୍ୟାୟରେ। ତେବେ ଚାଲନ୍ତୁ ମୋ ସହିତ ଗାଁ ଭିତରକୁ ଯିବା। ମୁଖ୍ୟ ହାଇୱେ ପାଖରୁ ରାସ୍ତା ପଡ଼ିଛି, ଲମ୍ବା ରାସ୍ତା ରହିଛି, ଆଉ ହାଇୱେର ଦୁଇ କଡ଼ରେ ଅନେକ ଗାଁ ରହିଛି। ସେଇ ଗାଁ ଗୁଡ଼ିକୁ ସରକାର ଆଜି ପର୍ଯ୍ୟନ୍ତ ରାସ୍ତା ଯୋଗାଇ ପାରିନାହାନ୍ତି। ଯଦି ରାସ୍ତା ଯୋଗାଇ ପାରିଥାନ୍ତେ ଏମିତିଆ ରାସ୍ତାରେ ଆଜି ଚାଲିବାକୁ ପଡ଼ିନଥାନ୍ତା। ଆଉ ଭାବନ୍ତୁ ତ ଥରେ, ଇଏ ହେଉଛି ବର୍ତ୍ତମାନର ସମୟ, ମାର୍ଚ୍ଚ ମାସରେ କଥା, ଏପ୍ରିଲ ମାସରେ ଯଦି ଏଇ ରାସ୍ତାର ଚିତ୍ର ଏଭଳିଆ, ତ ଯେତେବେଳେ ଆସୁଥିବ ବର୍ଷା ମାସ ଆସୁଥିବ, ଯାହା ଲୋକଙ୍କ ଭାଷାରେ ଚତୁର୍ମାସିଆ, ଯେତେବେଳେ ଆସେ ତାହେଲେ ବର୍ଷା ସମୟ ଆସେ, ଏଇ ରାସ୍ତା ଦେଇକି ଗୋଟେ ରୋଗୀ କେମିତି ହସ୍ପିଟାଲ ଯାଉଥିବ। ଚାଲନ୍ତୁ ଆହୁରି ଗାଁ ଭିତରକୁ ଯିବା, ଆହୁରି ଲୋକଙ୍କ ସହିତ କଥା ହେବା। ଗାଁ ଭିତରେ ଅନେକ କୋଠା ଘର ରହିଛି, ଦେଖିଲେ ଖୁସି ଲାଗୁଛି, କାହିଁକି ନା ଆମେ ବହୁତ ଗାଁ ଯାଇଛୁ ଯେଉଁଠି ଲୋକେ ମୁଣ୍ଡ ଗୁଞ୍ଜିବା ପାଇଁ ଏବଂ ଛାତ ଟିକେ ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ଏଇ ଗାଁରେ ଲୋକଙ୍କ ଘରେ ବେଶ୍ ଭଲ ଘର ଅଛି, ତାହା ଦେଖିକି ଖୁସି ଲାଗୁଛି। ଆଉ ନିହାତି ଭାବରେ ଗାଁ ଭିତରେ ସବୁ ସମସ୍ୟା ସମାଧାନ ହୋଇଯାଇଥିବ ମୋତେ ଯାହା ଲାଗୁଛି। ମୋ ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା କ'ଣ କେମିତି କରୁଛନ୍ତି। ଦିଦି ନମସ୍କାର, ମୁଁ ତମ ଗାଁକୁ ଆସିଥିଲୁ, ତମ ସମସ୍ତଙ୍କର କଣ କହିଲ କୋଠା ଘର ଦେଖିଲୁ, ଭଲ ଲାଗିଲା କି? ଯାହାକି ମାନେ ଗାଁ ଭିତରେ ମାନେ ସମସ୍ତଙ୍କର ଏମିତି ସ୍ୱଚ୍ଛଳ ଘର ଅଛି ନା ଆଉ କିଏ କିଏ ମାଟି ଘରେ ବି ଏମିତି ରହୁଛନ୍ତି ନା କ'ଣ? ସମସ୍ତେ କ'ଣ ସବୁ କାଗଜ ପତ୍ର ଧରିକି କଣ କହିଲେ କଣ କହିଲେ ବ୍ୟାଙ୍କ କୁ ଯିବା, ପଇସା ପତ୍ର ଆମର ବ୍ୟାଙ୍କ ର ଲୋନ ଉଠା ଉଠି ହବ, ଆଉ ପଇସା କିଛି ପକେଇବା ଆମ ଯେ ଗ୍ରୁପ ର ସମସ୍ତେ ଯେ ପଇସା ମାନେ ଆକାଉଣ୍ଟ ଇଏ କରିକି କଣ କରୁଛନ୍ତି ଗ୍ରୁପ ର କୋଉ କାମ କରନ୍ତି? ଆମେ ଏପଟର ଇଏ ନୁଣାପାର ର କଣ କାମ କରିବୁ, ଆମକୁ କହୁଛନ୍ତି ଚାଷ କାମ କରିବା ମାନେ ବାଡ଼ି ଚାଷ କି କୁକୁଡ଼ା ଚାଷ କି ଧାନ ଚାଷ ଏମିତି କହୁଛନ୍ତି। ଯିଏ ପାରୁଛନ୍ତି ଚିଙ୍ଗୁଡ଼ି ଚାଷ କରୁଛନ୍ତି, ତାଙ୍କର ନାହିଁ ଜମି ଜାଗା କିଛି ନାହିଁ, ସେ କରୁନାହାନ୍ତି, ପଇସା ନେଇକି ଘର ଘର ଫର କରୁଛନ୍ତି, କି ଧାନ ଚାଷ କରୁଛି, କି ଛେଳି ଚାଷ କରୁଛନ୍ତି ଏମିତି, ଆଉ କିଏ କୁକୁଡ଼ା ଚାଷ କରୁଛନ୍ତି, ଏମିତି ଚାଲିଛି ଆଉ ଆମର। ମାନେ ସେମିତି ଆମେ କିଛି ଏଠି କରିପାରୁନି, କାହିଁକି ନା ଆମର ତ ଏଠି ବାଟ ନାହିଁ, ରାସ୍ତାଘାଟ ନାହିଁ, ଆମର ଗାଡି ଗୁଡ଼ା ଆସିପାରିବନି, କିଛି ଜିନିଷପତ୍ର ଆଣି ହେଉନି, କି ଆମେ ଗୋଟେ କିଛି ଧନ୍ଦା କରିପାରୁନି। ମାନେ ଯୋଉ କହିଲେ ରାସ୍ତାଘାଟ ପାଇଁ କଣ ଅସୁବିଧା କଣ ହଉଛି? ଆମର ବାଟ ନାହିଁ, ମେଘ ହେଲା ପରେ ଆମର ସାଇକେଲ ଗୁଡ଼େ ବି ଯାଇପାରୁନାହାନ୍ତି, ଛୁଆ ପିଲା ତ ପାଠ ପଢୁନାହାନ୍ତି, ଯେ ସ୍କୁଲ ଗଲା ବେଳକୁ ବାଟର ପ୍ୟାଣ୍ଟ ସାର୍ଟ କାଢିକି ଯାଉଛନ୍ତି, କମରେଜ ଲାଗା ପାଣି ହେଇଛି, ଦିଥର ଖାଲି ସ୍କୁଲ ଯିବା ମାସ ଖାଲି ଏଇଠି ଗୋଟେ ଛୁଟ ଗୋଟେ କଂକ୍ରିଟ କରି ଦେଇଛି ଟିକେ ଗୋଟେ, ହଁ ଆମେ ବାଟ କରି ଦେଇଛୁ, ଆଉ ସ୍କୁଲ ପାଖକୁ ଯାଇକି ଦେଖିବେ ଆପଣ ଏତି ଗଲା କାଦର ପିଲା ଯିବେ ପାଠ ପଢତେ, ଦୋଳା କରିକି ଡେଲିଭରି ନେଇଯିବ ହାଇ ରୋଡ ପାଖକୁ, କଣ ଦୋଳା କରିକି ଏମିତି ପରିସ୍ଥିତି ଆମ ଗାଁ, ଗାଁ ଭଲ ମାନେ ଆମେ ସମସ୍ତେ ଚଳୁଛୁ ଚଳୁଛୁ ସେ ସିମତେ ଚଳୁଛି ଚଳୁଛି, ଆଉ ଦୁଃଖ କଷ୍ଟ ବହୁତ ନେଇକି ଆମେ ଚଳୁଛୁ। ଏଇ ଯେଉଁ ସମୟରେ ତ
ତମର ସ୍ଥାନୀୟ ପ୍ରଶାସନ କି ଏମଏଲଏ ଏମପି ଯେଉଁମାନେ ଅଛନ୍ତି ଆସନ୍ତି ନା ସେଇ ଭୋଟ ଦିଆସିଲେ ମା ମାଉସୀ ଭୋଟ ଦିଅ ତମକେ ପାଇଖାନା ଘର ଦିଆ ହେବେ ତମକେ ଏଟା ଦିଅ ତମେ ମାନେ ବି ତ ବିଶ୍ୱାସ କରିକି ଦଉଛି ନାଗୁରି ଦବା ନା ତାଇ ନ କହିବେ ତମେ ତମେ ଦିଅନି ତମକେ କିଛି ଦିଆ ଯିବ ଦେଖିଥାନ୍ତେ ପାଟଟା କେମିତି ଅଛି କଣ ହଉଛି ସେମାନେ ଚଳୁଛନ୍ତି କେମିତି ସେତିକି ତ ସରପଞ୍ଚ ଆସୁନାହାନ୍ତି ଆଉ କିଏ ଅଛି ଆମ ଛୁଆ ପିଲା ପାଠ ପଢ଼ତେ ଯାଇପାରୁନି କୋଉଠି ମ୍ୟାସ୍ର ରଖୁଛୁ କୋଉଠି ହଷ୍ଟେଲରେ ରଖୁଛି ଖଟିକି ମାଟି ଖୋଳିକି ବାପା ପଇସା ଆଣିକି ଦଉଛନ୍ତି ପିଲା ପାଠ ପଢୁଛି ଗାଁର ଘର ଗୁଡ଼ିକ ଦେଖିଲା ପରେ ଲାଗୁଥିଲା କି ଗାଁର ଲୋକେ ବେଶ ସ୍ୱଚ୍ଛଳ ହେଇଥିବେ ବହୁତ ଭଲ ଭାବରେ ଚଳୁଥିବେ ସମସ୍ତେ ଭଲ ଅଛନ୍ତି ଦୁଃଖ ସୁଖ ଯେହେତୁ କି ଜୀବନର ଦୁଇ ପାଖ ତ ଦୁଃଖ ସୁଖକୁ ନେଇକି ସେମାନେ ଚଳୁଛନ୍ତି କିନ୍ତୁ ସବୁଠାରୁ ସେଇ ବଡ଼ କଥା ହେଲା ଗାଁକୁ ରାସ୍ତା ନାହିଁ ଆଉ ରାସ୍ତା ଯେତେବେଳେ ନାହିଁ ସେମାନେ ନା ସ୍କୁଲ ପିଲାକୁ ଛାଡ଼ି ପାରୁଛନ୍ତି ନା କୌଣସି ଯେତେବେଳେ ଡେଲି ଯେଉଁ କାମ ଗୁଡ଼ିକ ରହୁଛି କିଏ ବଜାର ଯାଉଛି କିଏ ହସ୍ପିଟାଲ ଯାଉଛି କୌଣସି ବି କାମ ଏଠି ଠିକ୍ସେ ହେଇପାରୁନାହିଁ ତ ଏଇଠି ଗୋଟିଏ ପ୍ରଶ୍ନ କି କାହିଁକି ଏ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ଯୋଗାଇ ପାରିଲେନି ସରକାର ସ୍କୁଲ ପିଲାର ସ୍କୁଲ ଡ୍ରେସ୍ ଓ ବହି ବସ୍ତାନୀ ସବୁ ଏବେ ଯେମିତି ଚଳଚଞ୍ଚଳ ବର୍ଷା ଚାରିମାସ ସେମିତି ନୀରବ ନିଥର ଏବେ ଯେମିତି ସାଇକେଲ ଉପରେ ମଣିଷ ବର୍ଷା ଦିନେ ସେମିତି ମଣିଷ ଉପରେ ସାଇକେଲ ବୁହା ହୋଇ ଏ ଗାଁରେ ଚାଲୁଥାଏ କାହିଁକି ନା ଏ ଗାଁକୁ ପକ୍କା ସଡ଼କଟିଏ ନାହିଁ ସୁଖ ଦୁଃଖରେ ଜୀବିକା ଚକକୁ ଗଡ଼ାଇବା ପାଇଁ ତଥାପି ଜୀବନ ଜୀବିକା ଗତି କରେ କ୍ଷେତଭ୍ରମ ସୃଷ୍ଟି କରୁଥିବା ଏ ମାଟି ରାସ୍ତାରେ ଗାଁରେ ପାଖାପାଖି 100ରୁ ଅଧିକ ପରିବାର ଅଛନ୍ତି ଇଏ ତ ଗଲା ରାସ୍ତାର କଥା ଶୁଣୁଥିଲେ ଆଉ କ'ଣ କ'ଣ ସମସ୍ୟା ରହିଛି ଗାଁରେ ଆଉ ଆଉ କ'ଣ କ'ଣ ଭଲ ଜିନିଷ ରହିଛି ଯେମିତି ଗୋଟେ ଭଲ ଜିନିଷ ଗାଁକୁ ଆସୁ ଆସୁ ଦେଖିବାକୁ ମିଳିଲା ସମସ୍ତଙ୍କର ଯଦି କହିବା କମ୍ ମାଟି ଘର ଅଛି ଆଉ ସମସ୍ତଙ୍କର ପକ୍କା ଘର ବହୁତ ଅଛି ସେଇଟା ମୋତେ ଦେଖିକି ବହୁତ ଖୁସି ଲାଗିଥିଲା ଆଉ ତାପରେ ଭାବିଥିଲି କି ଏ ଗାଁରେ ସବୁକିଛି ଉନ୍ନତ ହୋଇଥିବ କିନ୍ତୁ ସେ ସ୍ଥିତି ଦେଖୁଥିବେ ମହିଳାମାନେ ଅଛନ୍ତି ଏଠି ବି ଯଦି ପାଣି ପାଇଁ କେତେ ଅସୁବିଧା ହେବାକୁ ପଡ଼େ ବହୁତ ଅସୁବିଧା ହେବାକୁ ପଡ଼େ କ'ଣ କେମିତି ଟିକେ କହିଲ ପାଣି ନେବାକୁ ଆସିଲା ବେଳକୁ ଆମ ଟିୱେଲ ପାଖରେ ବହୁତ ଭିଡ଼ ହୋଇଥାଏ କେତେ କେତେ ଘଣ୍ଟା ଅପେକ୍ଷା କରିବାକୁ ପଡ଼େ କହିଲ ଘଣ୍ଟେ ଦୁଇ ଘଣ୍ଟା ଲେଖା ଆଉ ଖରା ମାସରେ ଖରା ମାସରେ ତ ଆହୁରି ଡେରି କାହିଁ ପାଞ୍ଚ ଛଅ ଘଣ୍ଟା ଲେଖା ଟିୱେଲ ଖରାପ ହୋଇଯାଉଛି ଆଚ୍ଛା ପାଞ୍ଚ ଛଅ ଘଣ୍ଟା ଠିଆ ହେଇଛି ଗୁଣ୍ଡିଆ ଗୁଣ୍ଡିଆ ଛୁଆ ଛୁଆ ସବୁ ଛାଡ଼ିକି ଆମ ଘର ଅଛୁ ଗଲାବେଳେ ଯେତେ ଗାଳି ଦେଉଛି ଟିୱେଲ ତ ପାଣି ବାହାରୁନି ଗାଳି ଦେବନି ନା ଆମ ଘର ଛୁଆ ସବୁ କାନ୍ଦୁଛି କେତେ କେତେ ଘଣ୍ଟା ଏ ନଳକୂଅରେ ତ ତମେ ଏବେ ଦେଖୁଛି ଏତେ ଜଣ ଅଛ କେତେ କେତେ ସମୟ ଯାଏଁ ଅପେକ୍ଷା କରୁଛ ଦୁଇ ଘଣ୍ଟା ଅପେକ୍ଷା କରିବାକୁ ହେଉଛି ଦୁଇ ତିନି ଘଣ୍ଟା କ'ଣ ହେଉଛି ଆଚ୍ଛା ଘରେ କାମ ଛାଡ଼ି ଘଣ୍ଟେ ଦୁଇ ଘଣ୍ଟା ଛିଡ଼ା ହେବ ବୋଲେ ବାଟରେ କେତେ ଛିଡ଼ା ହେବ ଘରେ ତ ପିଲାମାନେ ଅଛନ୍ତି ଘରେ ଛାଡ଼ିକି ଏଠି ବାଟରେ ଛିଡ଼ା ହେବ ବୋଲି କେତେ ଟାଇମ୍ ଲାଗିବ ଆମକୁ ଏମିତି ସରକାର ଯେ ସୁବିଧା କିଛି ଦେଉନାହିଁ କି ରାସ୍ତା ନାହିଁ ବର୍ଷା କାଦରେ ପିଲାମାନେ ପାଠ ପଢ଼ି ଯାଇପାରୁନି କି ପାଣି କାଦୁଆରେ ଯେଉଁ ହଇରାଣ ହେବାକୁ ଆସୁଛି ବାତ୍ୟା ଏମିତି ସୁବିଧା ବି କିଛି ଦେଉନି କ'ଣ କରିବ ସ୍କୁଲ ଯିବା ପାଇଁ ଛୁଆମାନେ ସବୁ ଯିବା ଆଶା କରିପାରୁନି ଛୁଆ ଛୁଆ ସବୁ କହିଲେ କି କାଖେଇ କାଖି ତା ମା କି ବାପା ନେଇକି ଯାଉଛି ସ୍କୁଲକୁ କାଖେଇ ନେଇକି ଛୁଆମାନେ କେହି କେହି ଯିବନି ମନା କରୁଛୁ କାଦୁଆରେ ଛୁଆମାନେ କେତେ ଯିବ ଆସିବ ନିକି ଆଉ ଆମ ରାସ୍ତା ନ ହେନେ ବି ଛୁଆମାନେ ସ୍କୁଲ ଯିବ କେଇ ଭଳିଆ ଆଚ୍ଛା ଆଉ ସେ ତ ଗଲା ରାସ୍ତା କଥା ସ୍କୁଲ କଥା ସେଇଠି ବି ମାଉସୀ ମାନେ ଯୋଉ ଆସିଥିଲୁ ଆମେ କଥା ହଉଥିଲୁ କିଛି ଭାଉଜ ବସିଥିଲେ କିଛି ବଡ଼ ଦିଦି ବସିଥିଲେ ସେମାନେ ବି କହୁଥିଲେ କି ରାସ୍ତା ନାହିଁ ସ୍କୁଲ ଯାଇପାରୁନାହାନ୍ତି ପିଲା ଇଏ ତ ଗଲା ଗୋଟେ ସମସ୍ୟା ପାଣି ପାଇଁ କ'ଣ କ'ଣ ହଇରାଣ ହେବା ତମେ କହୁଥିଲ ଗୋଟେ ପୁଣି କେତେଟା ଟିୱେଲ କେତେଟା ଅଛି ଗାଁରେ ଆମ ଗାଁରେ ଆମ ଦୁଇଟା ଟିୱେଲ ଅଛି ଏଠି ଗୋଟେ ଅଛି ଆଗରୁ ଗୋଟେ ଅଛି ଆଚ୍ଛା ହଁ ଧୁରିଆ ଅଛି ଏମାନେ ସବୁ ଯାଇପାରୁନି ସେଠିକି ଧୁରିଆ ହଉଛି ବୋଲି ଯାଇପାରୁନି ତେଣୁ ଏଙ୍କର ଟିୱେଲ ଦୁଇ ତିନି ଦିନ ପରେ ଖରାପ ହେଇଯାଉଛି ଆଉ ଥରେ ଟିୱେଲ ସରୁଛି ଆଉ ଥରେ ଖରାପ ହେଉଛି ବଢିଆ କରିକି ଚଳୁଛି କି ପାଣି ପାଇଁ କେତେ ହଇରାଣ ହଉଛ ଘରକୁ ପାଣି ଆସେନି ନା ଆସେନି ଖରାପ ହେଇକି ପଡ଼ିଛି କହିଲା ଆସିବ କାଇଁ ପାଇପ୍ ତ ଟଣା ହେଇକି ପଡ଼ିଛି ପାଇପ୍ ଟଣା ହେଇଛି କେତେ ମାସ ହେଲା ପାଇପ୍ ଟଣା ହେଇଛି ଆର ବର୍ଷରୁ ଆର ବର୍ଷ ନା ଆସିଥିଲା ସେଠି ରହିଲା କହିଲା ଇଏ ପାଇପ୍ ବକା ହେଇଯାଇଛି ସେ ବକା ହେଇକି ଅଛି ସରକାର ତୋର ହସୁଛି ଆଚ୍ଛା ଏଇ ଗୋଟିଏ କଥା ଭୋଟ ରୁ ବାଟ ଲୋକ ପହଞ୍ଚି ସରକାର ଦିଅ ମୋତେ ଭୋଟ ଦିଅ ଏ କୁଛି ମୋତେ ଭୋଟ ଦିଅ କାଇଁ କିଛି ନାହିଁ
ହଉଛି ତ ସେଇ ସମସ୍ତଙ୍କର ଗୋଟିଏ ଅଭିଯୋଗ କି ଯେତେବେଳେ ଭୋଟ ଦେବାର ସମୟ ଆସେ ନେତା ମନ୍ତ୍ରୀ ପାଖକୁ ଆସନ୍ତି ଅନେକ କଥା କହନ୍ତି ଅନେକ ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ କିଛି ବି ପ୍ରତିଶ୍ରୁତିକୁ ପୂରଣ କରିପାରନ୍ତିନି ଆଉ ଏ ଯେଉଁ ପାଣିର କଥା ଗାଁ ଭିତରେ 100 ପରିବାର ଅଛନ୍ତି ଏବଂ 2 ଟ୍ୟୁବୱେଲ୍ ରହିଛି ଗୋଟିଏ ଗାଁ ଭିତରେ ରହିଛି ଆଉ ଟିକିଏ ଗାଁରୁ ଟିକିଏ ବାହାରେ ରହିଛି ଆଉ ସବୁଠାରୁ ବଡ଼ କଥା ହେଲା ଏଠି ତ ଯାହା ଲୁଣି ପାଣି ଆସେ ଆଉ ଏହା ସହିତ ଯେଉଁ ପାଣି ଟିକା ବୁନ୍ଦା ପାଣି ବି ଏଠାକାର ଲୋକେ ପିଉଛନ୍ତି ସେଥିପାଇଁ ବି ସେମାନେ ଡହଳ ବିକଳ ହୋଇକି ଅଛନ୍ତି ତ ଏସବୁର ସମାଧାନ କେବେ ହେବ ମୁଁ ତ ଆଶା ରଖିବି ଏ ରିପୋର୍ଟକୁ ଯେଉଁମାନେ ବି ଦେଖୁଛନ୍ତି ସେ ସରକାରୀ ବାବୁ ହୁଅନ୍ତୁ ଅଫିସର ହୁଅନ୍ତୁ ବା କୌଣସି ଅଧିକାରୀ ବି ହୁଅନ୍ତୁ ବା କୌଣସି NGO ବି ଯଦି ଦେଖୁଛନ୍ତି ନିହାତି ଏ ଲୋକଙ୍କ ପାଇଁ ବୁନ୍ଦାଏ ଜଳ ଦେବେ କାହିଁକି ନା କଥାରେ ଅଛି ଆଉ ଛୋଟବେଳେ ବି ଆମକୁ କୁହାହଉଥିଲା ଯିଏ ବି ପାଣି ମାଗୁଛି ତାକୁ ପାଣି ଦିଅ ଜଳ ଦିଅ ପୁଣ୍ୟ ହେବ ସତରେ ଏ ଗାଁରେ ଯିଏ ଟିକେ ପାଣିର ସୁବିଧା ପ୍ରଥମେ କରିବ ନା ସେ ନିହାତି ଭାବରେ ଟିକେ ପୁଣ୍ୟ ଅର୍ଜନ ତ ନିହାତି କରିବ ଏ ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ଭ୍ରମ କରାଏ ଯେ ପାଖରେ କଳକାରଖାନା ଅଛି ବାସ୍ତବରେ ଏ ଗାଁରେ ସେମିତି ନାହିଁ କିଛି ଯାହା ଅଛି କେବଳ ଗୁଡ଼ାଏ ତତଲା ନିଶ୍ୱାସ ତଥାପି ଏଠି ଟୁବି ଗଡ଼ିଆରେ ପିଲା ପହଁରା ଶିଖୁଛି ମାଆଟିଏ କହୁଛି ଆଗକୁ ଜୀବନର ଅନେକ ପହଁରା ଏମିତି ବାକି ଅଛି କାହିଁକି ନା ଏ ଗାଁର ପରିସ୍ଥିତି ସେମିତି କିଛି ରହିଛି ଯେତେବେଳେ ଆମେ ଗାଁକୁ ପ୍ରବେଶ କରୁଥିଲୁ ସେ ସମୟରେ କିଛି ମହିଳାଙ୍କ ସହିତ ଆମେ ଆଲୋଚନା କରିକରି ଆସୁଥିଲୁ ରାସ୍ତାରେ ମହିଳାଙ୍କୁ ଭେଟୁଥିଲୁ କିଛି ମହିଳା ପାଣି ଆଣୁଥିଲେ କିଛି ମହିଳା ବ୍ୟାଙ୍କକୁ ଯାଉଥିଲେ ସେମାନଙ୍କ ସହିତ ଆଲୋଚନା କରିକରି କରିକରି ଗାଁ ଭିତରକୁ ଆସୁଥିଲୁ ଆଉ ଯେତେ ଗାଁ ସହିତ ମିଶିଲୁ ଗାଁ ଲୋକଙ୍କ ସହିତ କଥା ହେଲୁ ତାଙ୍କର ଚାଳିଚଳଣି ସବୁ ଜିନିଷ ଆମେ ଯେତେବେଳେ ଜାଣିଲୁ ସେ ସମୟରେ କିଛି ପୁରୁଷ ମଧ୍ୟ ଆମକୁ କହିଲେ କି ଆମ ସହିତ ବସନ୍ତୁ ଆଉ ଆମେ କହିବୁ ଗାଁର ଅସଲ ଚିତ୍ର କ'ଣ ସେମାନେ ଆମ ସହିତ ଅଛନ୍ତି ଆମେ ତାଙ୍କୁ ପଚାରିବା ସାର୍ ଗାଁରେ ଆପଣଙ୍କୁ କେତେ ବର୍ଷ ହେଲାଣି ମାନେ ଗାଁରେ ରହିବା ଆପଣଙ୍କୁ କେତେ ବର୍ଷ ହେଲାଣି ଆମର ବାପା ଘୋଷବା ଠାରୁ ଆରମ୍ଭ କରି ବର୍ତ୍ତମାନ ଆମେ 75 ବର୍ଷ ଏଠି ବସବାସ କରି ଆସୁଛୁ 75 ବର୍ଷ ଭିତରେ ଆମେ ବର୍ତ୍ତମାନ ଆମର ଯେଉଁ ସ୍କୁଲଟା ହେଇଛି ମେନ୍ ପ୍ରୋବ୍ଲେମ୍ ହେଲା ସ୍କୁଲ ଏଠି ଗୋଟେ ହେଇଛି 2010 ମସିହାରେ ହେଇଥିଲା ସ୍କୁଲରେ ପ୍ରାୟ 40 ରୁ 60-65 ପିଲା ହଉଥିଲେ ବର୍ତ୍ତମାନ ସ୍କୁଲଟା ଏଠି ବନ୍ଦ ହେଇଗଲା କାରଣ ହେଲା ଏଇ କଥା ରାସ୍ତାଘାଟର ସୁବିଧା ନଥିବାରୁ ପିଲାମାନେ ଆସୁନଥିଲେ କି ସ୍କୁଲର ସାର୍ମାନେ ବି ଠିକ୍ ସମୟରେ ଆସୁନାହାନ୍ତି କି ପ୍ରେଜେଣ୍ଟ ମାନେ ମାସକରେ 2-5 ଥର ଖଣ୍ଡେ ଆସୁଛନ୍ତି ଆଉ ଆସୁନାହାନ୍ତି ତେଣୁକରି ଏଠି ସ୍କୁଲ ବନ୍ଦ ହେଲାଣି ଛୁଆ ସବୁ ଅନ୍ୟ ଜାଗାର ଗାର୍ଡିଆନ୍ ମାନେ କ'ଣ କରୁଛନ୍ତି ନା ଛୁଆଙ୍କୁ ଅନ୍ୟ ଜାଗାର ସ୍କୁଲମାନଙ୍କରେ ପଠାଉଛନ୍ତି ତେଣୁକରି ସ୍କୁଲ ଏଠି ପ୍ରାୟ ବନ୍ଦ ହେଇଗଲାଣି ଭାଇ ଏ ଯେଉଁ ସ୍କୁଲ କଥା ଏ ସ୍କୁଲ ତମେ ପଢିଛ ଆଜ୍ଞା ମୁଁ ପଢିଛି ସ୍କୁଲରେ ପଢିଛି କେମିତି ଲାଗେ ଯେଉଁ ସ୍କୁଲରେ ନିଜେ ପଢିଥିବ ସେ ସ୍କୁଲ ହଠାତ୍ ବନ୍ଦ ହେଇଯିବ ବହୁତ ଦୁଃଖ ଲାଗୁଛି ପ୍ରଥମ କଥା ହେଲା ସାର୍ମାନେ ଆସୁନାହାନ୍ତି ସ୍କୁଲକୁ କାରଣ 2 କିଲୋମିଟର ସେମାନେ କାଦରେ ଚାଲିଥିଲେ କେତେ ଦିନ ଆସିବେ ବା ତାଙ୍କ ସେମାନେ ଆସୁନାହାନ୍ତି ତ ପିଲାମାନେ ବି ଆସୁନାହାନ୍ତି ବର୍ଷାରେ ବହୁତ ଅସୁବିଧା ହେଉଛି ମୁଁ ବି ଏଇ ସ୍କୁଲରେ ପଢ଼ିଥିଲି ଏବେ କିନ୍ତୁ ପିଲା ସ୍କୁଲ ବନ୍ଦ ହେଇଗଲାଣି ପିଲାମାନେ ବହୁତ ହଇରାଣ ହେଉଛନ୍ତି ବହୁତ ଖରାପ ବି ଲାଗୁଛି ମାନେ ସ୍କୁଲ କେତେ ବର୍ଷ ବନ୍ଦ ହେଲାଣି ସ୍କୁଲ ବନ୍ଦ ତ 4 ବର୍ଷ ଖଣ୍ଡେ ହେଇଗଲାଣି ସ୍କୁଲ ବନ୍ଦ ମାନେ ସରକାର ତ କିଛି କହିଦେବେ କିଛି କାରଣ ଦର୍ଶାଇଥିବେ କି କାହିଁକି ସ୍କୁଲ ବନ୍ଦ ହେଲା କ'ଣ ସରକାର କହିଲେ ଯେ ଏଠି ପିଲା ହଉନାହାନ୍ତି ଆମେ ସେଠି ଆଉ ଗୋଟେ ସ୍କୁଲ ଆମେ ସ୍କୁଲକୁ ମର୍ଜ କରିଦେବୁ ପିଲାମାନେ ସେଠିକି ଯିବେ କିନ୍ତୁ ସତରେ କ'ଣ ପିଲା ହଉନଥିଲେ ପିଲା ହଉଥିଲେ ଏଇଥିପାଇଁ ଏଇ କାରଣ ପାଇଁ ପିଲା କମିଗଲେ କାଦୁ ରାସ୍ତାଘାଟ ସୁବିଧା ନାହିଁ ତ ପିଲାମାନେ ଆସିପାରୁନାହାନ୍ତି କିନ୍ତୁ ପିଲାମାନେ ଆସୁ ବି ଥିଲେ ପ୍ରେଜେଣ୍ଟ ସାର୍ ଆସୁନଥିଲେ ସ୍କୁଲରେ ବହୁତ ବନ୍ଦ ହେଉଥିଲା ତୋର କହିଲେ ପୁଣି ଦୂର କରିଦେଲେ 2 କିଲୋମିଟର ରାସ୍ତା ଛୋଟ ଛୋଟ ପିଲା 2 ବର୍ଷ 5 ବର୍ଷ ପିଲା ସେଠି କେମିତି 5-6 ବର୍ଷ ପିଲା କାଦୁରେ 2 କିଲୋମିଟର ଯିବେ ରୋଡ଼ ପାଖକୁ ନ୍ୟାସନାଲ କ୍ରସ୍ କରିକି ତ ସବୁ ସେଇ ସମସ୍ୟା ହେଉଛି ତ ପ୍ରଥମ ମେନ୍ ସମସ୍ୟା ହେଲା ଆମର ରାସ୍ତା ରାସ୍ତା ସମାଧାନ ହେଲେ ସବୁକିଛି ସମାଧାନ ହେଇପାରିବ ମାନେ ଗୋଟିଏ ସମସ୍ୟା ସହିତ ଧୀରେ ଧୀରେ ବାକି ସବୁ ସମସ୍ୟା ଜଡ଼ିତ ହେଇକି ଅଛି ମୂଳ ସମାଧାନ ଗୋଟେ ହବା ଦରକାର ବିଶ୍ୱାସ କରିବେନି ଏମିତି ରାସ୍ତା ପାଇଁ 10-15 ବାହାଘର ମଧ୍ୟ ଭାଙ୍ଗି ଯାଇଛି ଆରେ ବାହାଘର ଭାଙ୍ଗି ଯାଇଛି କେମିତି କ'ଣ ଆମେ ସେ ଜାଗାରେ ବାହା ଝିଅ ଦେବୁନି ଆମ ଝିଅ କ'ଣ ବର୍ଷା ଦିନରେ ମୋ ଝିଅ ଯିବ ସେଠି କାଦରେ ଯିବ ମୋ ଜଇଁଧର ଯିବ କାଦରେ କ'ଣ ଯିବ ମୁଁ ସେ ରାସ୍ତାରେ ଝିଅ ଦେବିନି କି ବାହା କରେଇବିନି 10-15 ବାହାଘର ଭାଙ୍ଗି ଯାଇଛି ଏଇ ରାସ୍ତା ପାଇଁ ଖାଲି ଓନ୍ଲି ଏହାଠାରୁ ଦୁଃଖର କଥା କ'ଣ କହିବି ଗାଁ କଥା ଗାଁକୁ ନେଇକି ଅନେକ ଯୁବପିଢ଼ି ଯେଉଁମାନେ ଅଛନ୍ତି ସେମାନେ ବି ଚିନ୍ତିତ ଅଛନ୍ତି ଯେମିତି ଏ ଭାଇ ଜଣକ ଗାଁରେ ପାଠ ପଢ଼ୁଥିଲେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ହଠାତ୍ ସେଇ ସ୍କୁଲ ଦିନେ ବନ୍ଦ ହେଇଗଲା ଆଉ ସବୁ ସମସ୍ୟା ସହିତ ଯେଉଁ ରହିଛି ଗୋଟିଏ ସମସ୍ୟା ସହିତ ସବୁ ସମସ୍ୟା ଧୀରେ ଧୀରେ ଯୋଡ଼ି ହେଇକି ରହିଛି ମୋ ସାର୍ ମାନେ ଯେମିତି କହିଲେ ଭାଇ ଜଣକ କହିଲେ କି ମେନ୍ ହେଲା ରାସ୍ତା ରାସ୍ତା ଠିକ୍ ହେଇଗଲେ କ'ଣ ସବୁ ସମସ୍ୟା ସମାଧାନ ଏଇ ରାସ୍ତା ପାଇଁ ତ ବହୁତ ଅସୁବିଧା ହେଉଛି ନା ଆମର ଯିବା ଆସିବା ଭଲ ମନ୍ଦ ଡାକ୍ତର ପାଖକୁ ସବୁ ଅସୁବିଧା ହେଉଛି
ହସ୍ପିଟାଲ ଗଲେ କେମିତି କ'ଣ କରୁଛ? କାନ୍ଧେଇକି ନେବା ପାଇଁ ପଡ଼ୁଛି, ବାହାର କରିକି ନେବା ପାଇଁ ପଡ଼ୁଛି, କେତେବେଳେ ବି ଯେତେବେଳେ ଲୋକ ନ ମିଳୁଛି ଆମେ କ'ଣ କରିବୁ? କୁଣ୍ଡେଇ କୁଣ୍ଡେଇକି ନେଇକି ଯିବା ପାଇଁ ପଡ଼ୁଛି, ଲେଡ଼ିଜ୍ ହଉ କିମ୍ବା ଜେଣ୍ଟସ୍ ହଉ, ଆମକୁ ନେବା ପାଇଁ ବି ଖରାପ ଲାଗୁଛି। ଗୋଟେ ଲେଡ଼ିଜ୍କୁ ଆମେ ଯେତେବେଳେ ଲୋକ ନ ପାଉଛୁ କୁଣ୍ଡେଇକି ନେବା ପାଇଁ ପଡ଼ୁଛି, କ'ଣ କରିବୁ? ରାସ୍ତା ପାଇଁ ତ ପ୍ରୋବ୍ଲେମ୍, ଆମ୍ବୁଲାନ୍ସ ଗୋଟେ ଆସିବା ପାଇଁ ମନା କରୁଛି, କାଦୁଅ ରାସ୍ତାରେ ଆମେ ଯିବୁନି, ଆମେ କ'ଣ କରିବୁ? ସରକାର ତ କହିଛନ୍ତି 108କୁ କଲ୍ କରିବ, ସାଙ୍ଗେ ସାଙ୍ଗେ ପହଞ୍ଚିବେ। ଗାଡ଼ି ଆସିବା ପାଇଁ ବାଟ ରହିବା ଦରକାର, କାଦୁଅ ହେଲେ କେଉଁଭଳି ଗାଡ଼ି ଆସିବ? ଫସିଗଲା ଗାଡ଼ି ଆସିକି ତାପରେ ସରକାର ଦାୟୀ ହେବେ, ପେସେଣ୍ଟଙ୍କ କିଛି ଅସୁବିଧା ହେଲେ। ଭାଇ ତୁମକୁ କେତେ ବର୍ଷ ହେଉଛି? ତୁମ ମୋର ହେଲାଣି 30 ବର୍ଷ। 30 ବର୍ଷ ଭିତରେ ଯେବେଠୁ ଶକ୍ତି ଯେତେବେଳେ ଆସିଲା ବୋହିବା ଯେତେବେଳେ ସମୟ, କେତେ ଜଣଙ୍କୁ ବୋହିଲଣି କହିଲ? ହିସାବ ନାହିଁ, ହିସାବ ନାହିଁ, ସେଭଳିଆ ବର୍ଷକୁ ନିହାତି 20-25। ଗୋଟିଏ ବର୍ଷରେ 20-25? ହଁ, ପେସେଣ୍ଟ ତ ମଣିଷ ମାନେ ପେସେଣ୍ଟ, ଏ କରୋନା ଟାଇମ୍ରେ ସାର କହିଲେ ବର୍ଷା ଗୋଟେ ହେଲାଣି, ଗୋଟେ ଲୋକକୁ ହେଲାବେଳେ କରୋନା କହୁଛି ତାଙ୍କ ପାଖକୁ ଟଚ୍ କର ନାହିଁ। ଧର ସାବେ ଆମ ଘର ଗୋଟେ ପେସେଣ୍ଟ କରୋନା ପଡ଼ିଛି, ଆମେ ତାକୁ ନେବୁ କେଉଁଭଳିଆ? କରୋନା ସମୟରେ କେମିତି କ'ଣ ଥିଲା ଗାଁ ଚିତ୍ର? ସେଇ ସେମ୍ ଚିତ୍ର, ଯେଉଁବେଳେ କାଦୁଅ ଆହୁରି ବର୍ଷା ହେଉଥିଲା ସେତେବେଳେ କାଦୁଅ, କ'ଣ କରିବୁ, ଅସୁବିଧା ସୁବିଧା ସେଭଳିଆ। ମୁଁ ସାର୍ ଏ ଗାଁରେ ସବୁବେଳେ ଏମିତିଆ ଲାଗିକି ରହିଥାଏ ସମସ୍ୟା ନା କ'ଣ କେମିତି? ଏ ଗାଁକୁ ମୋ ସାର୍ ତମେ ତ ବହୁତ ବର୍ଷ ହେଲାଣି ଏ ଗାଁରେ, ନାଇଁ କେତେ ବର୍ଷ ହେଲାଣି? 70-75। ଏ 70-75 ବର୍ଷ ଭିତରେ ଯଦି କହିବା ତମେ କେତେ ଜଣଙ୍କୁ ତମେ ଏମିତି ଭାରରେ ବୋହିଛ? ଆମେ ଖଟ କରିକି କାନ୍ଧରେ, ଖଟରେ ଦୁଳିଆ ଖଟରେ ବାଁଶ ବାନ୍ଧିକି କାନ୍ଧରେ କରିକି ଆମେ ରାସ୍ତା ଉପରକୁ ନେଇକି। ଆଚ୍ଛା, ଆମ୍ବୁଲାନ୍ସ ତ ଆସିବନି, ଆମ୍ବୁଲାନ୍ସ ଆସିବ କେମିତି? କାଦୁଆ ରାସ୍ତା ଭାର କରି ନେଇକି ସେଇଠି କାଦୁଅ କରିକି ଆମେ ରୋଡ଼ ଉପରକୁ 2 କିଲୋମିଟର 2.5 କିଲୋମିଟର ହବ ରାସ୍ତା, ସେଠିକି ନେଇକି ଆମେ ସେଇଠୁ ଆମ୍ବୁଲାନ୍ସ ହଉ ପ୍ରାଇଭେଟ୍ ଗାଡ଼ି ହଉ ସେଇଠୁ ନେଇକି ଯାଉ, ଆଉ କ'ଣ କରିବୁ? ମୋ ସାର୍ ଏଇ ଯେଉଁ ବିଧାୟକ ନେତା ମନ୍ତ୍ରୀ କେବେ ଆସିଛନ୍ତି ଗାଁକୁ? ମନ୍ତ୍ରୀ ହଁ, ଆମ ଏଠିକି ଆସିନାହାନ୍ତି କେବେ। ଆଉ ବିଧାୟକ କହିଲେ ବିଧାୟକ ହୁଏତ କେତେବେଳେ କେମିତି ଆସିଛନ୍ତି, ପ୍ରତିଶ୍ରୁତି ବି ଦେଇଛନ୍ତି ଏ ରାସ୍ତା ତମର ହେଇଯିବ, କିନ୍ତୁ ସେଇ ପ୍ରତିଶ୍ରୁତି ଦେଇକି ସେ ଗଲେ ଆଉ ତାର କିଛି ଇଏ ନାହିଁ। ମାନେ ଯାହା ମଉସା କହୁଥିଲେ ଆଉ ବାକିମାନେ ବି କହୁଥିଲେ କି ଏଇଠି ଗାଁର ସବୁଠୁ ବଡ଼ ପ୍ରମୁଖ ସମସ୍ୟା ହେଲା ରାସ୍ତା। ରାସ୍ତା ସମସ୍ୟା ସହିତ ଗୋଟିଏ ପରେ ଗୋଟିଏ ସମସ୍ୟା ଲାଗିକି ରହିଛି, ଯଦି ମୁଖ୍ୟ ସମସ୍ୟାକୁ ସମାଧାନ କରିଦିଆଯାଏ ହୁଏତ ବାକି ଯେଉଁ ସମସ୍ୟା ଗୁଡ଼ିକ ତା ସହିତ ଜଡ଼ିତ ହୋଇକି ହୋଇଛି ଲାଗିକି ରହିଛି ତାହା ସୁଧାର ହୋଇଯିବ। ବିଧାୟକ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ସମାଧାନର ବାଟ, ସମାଧାନର ସୂତ୍ର କିଛି ବି ନାହିଁ। ଏଠି ପାଣି ଟିକାକ ପାଇଁ ଖରା ତରାରେ ଲମ୍ବା ଧାଡ଼ି, ଏ ଗାଁକୁ ଗଡ଼ିପାରେନି ଚାରିଚକିଆ ମଟର ଗାଡ଼ି। ଏ ଗାଁରେ ଅନେକ ଅଧାଭଙ୍ଗା ଚାଳ ଛପର ଘର, ଅଧା ରାତି ହେଲେ ଏ ଗାଁ ହୁଏ ନିରୋଳା ଅନ୍ଧାର। ଏ ଗାଁକୁ ଯୋଜନା ନାହିଁ, ତଥାପି ମଣିଷ ହସିଦିଏ ଆଉ କୁହେ ସୁଖରେ ଥାଏ କି ଦୁଃଖରେ ଥାଏ, ମୋ ଗାଁକୁ ମୁଁ ସବୁଠୁ ଅଧିକ ଭଲ ପାଏ। ଏ ନନ୍ଦପାଟଣା ଗାଁର ପୁଅ ଆଉ ମହିଳା ସବୁ ଚିତ୍ର ଗୋଟି ଗୋଟି କରି ଆମ ଜରିଆରେ ଆପଣଙ୍କୁ ଦେଖାଇଲେ, ଏ ଗାଁର ସବୁ ଦୁଃଖ ସୁଖକୁ ଆପଣଙ୍କୁ କହିଲେ। ଏବେ ଏସବୁ ଚିତ୍ର ଆଉ ଏସବୁ କଥାକୁ ପରଖିବାର ସମୟ ଆସିଛି, ଆଉ ନନ୍ଦପାଟଣା ଗାଁ କେତେ ବିକାଶ ଏଠି ପହଞ୍ଚିଛି, ସରକାରୀ ଯୋଜନା ଏଠି କେତେ ସତ କେତେ ମିଛ, ଏସବୁ ଜିନିଷକୁ ପରଖିବାର ଦାୟିତ୍ୱ କେବଳ ଆପଣମାନଙ୍କର, କାହିଁକି ନା ଆପଣମାନେ ହିଁ ଜନତା। ତେବେ ଜନ ଅଡିଟର ଅୟୋଧ୍ୟାକୁ ଏଇଠି ରଖୁଛୁ, ପୁଣି ଦେଖାହେବା ଆଉ ଏକ ଜିଲ୍ଲାରେ ନୂଆ କିଛି ଲୋକଙ୍କ ସହିତ ନୂଆ ଏକ ଗାଁରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।